আজি আমার ডেরুড়া গাঁ জমা হবার কী আমার চারি পাঁচটা গাঁর জমা হয়েছে। আমি তো জাঁনু যে বহুত মানে কথা কইবার কইবার আমি শুনাকু পাই যে মানে পঞ্চম অনুসূচিত অঞ্চলক মানে পেশা কানুন আইন খুলিছে সরকার বর্গ আমি জাঁপারু সেতকি বিষয়ে আমার সুন্দরগড় জেলা ভিতরে যেত জায়গাকে গলি সেই জায়গা মানকরে বহুত গাঁ মানকরে মানে পেশা পথর গড়া হয়েছে। সেপাই আজ আমি জাঁনু যে বলকরি আজ 32 স্পিডরে মধ্যে আমার ডেরুড়া গ্রামের মূলপদা পঞ্চায়েতের বি পেশা পথর গাড়া আরম্ভ করছেন পিলা মানে ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ମହୁଲପଦା ପଞ୍ଚାୟତ ଡେରଳା ଗ୍ରାମର ଚମରୁ ମୁଣ୍ଡାରୀ ଏବଂ ଗ୍ରାମବାସୀ ଏପ୍ରିଲ 25/4/2017 ତାରିଖରେ ନିଜ ଗ୍ରାମକୁ ପେଶା ଗାଁ ହିସାବରେ ଘୋଷଣା କଲେ। କାରଣ ସୁନ୍ଦରଗଡ଼ ଅଞ୍ଚଳ ପଞ୍ଚମ ସୂଚୀ ଅଞ୍ଚଳ ଏବଂ ଏ ଅଞ୍ଚଳରେ ପେଶା ନିୟମ ଲାଗୁ ହୋଇପାରିବ। ମୋର ସମୁଦାୟକୁ ଏ ବିଷୟରେ ଜଣାନଥିଲା। ମୁଁ ଏବଂ ମୋର ଅନ୍ୟ ସାଥୀମାନେ ପେଶା ନିୟମ ବିଷୟରେ ତାଙ୍କୁ ଜଣାଇଥିଲୁ। ମୋର ସମୁଦାୟକୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବହୁତ ହଇରାଣ କରୁଥିଲେ। ସମୁଦାୟର ଜଙ୍ଗଲକୁ ଯାଇ ଅନ୍ୟାନ୍ୟ ଗଛ ସବୁ ଲଗାଇ ଦେଉଥିଲେ, ଯେପରିକି ପଟା, ଶାଗୁଆନ। ମୋର ସମୁଦାୟ ମନା କଲେ ବି ସେମାନେ ମାନୁନଥିଲେ, କାରଣ ଏସବୁ ଗଛ କିଛି କାମରେ ନା ନୁହେଁ। ଆଜି ଆମର ସାରା ପୃଥିବୀରେ ମାନେ ଯେମିତି ପଞ୍ଚମ ନିଷ୍ପତ୍ତିରେ ଭାରତରେ ଯେମିତି ଆଜି ଏଇଭଳିଆ ପଞ୍ଚମ ନିଷ୍ପତ୍ତିରେ ଆଉ ଆଦିବାସୀ ଭାଇମାନେ ଏଇ ଯେଉଁ ପେଟି ଲାଇନ୍ ତଳ ଗୁଡ଼ାକୁ ଦଖଲ କରୁଥିଲେ, ବିରି କୃତ ବା ଗାଈ ଗୋରୁ ଚର ଦେଲେ ସେ ଜାଗା ହିଁ ରୋଇତେ ଆରମ୍ଭ କରୁଲା। ଏତି ସମୟରେ ଆମେ ଗାଁ ବାଲାଗା ବିଚାରିନୁ ଆଉ ଘାଡ଼ମାନଙ୍କର ସହିତ ପାଟିତୁଣ୍ଡ ବି କରିଛୁ। ଏଇ ଗୁଡ଼ାକୁ ଦୁର୍ନୀତି ଗୁଡ଼ାକୁ ଦେଖିବାରୁ ପେଶା ଆଇନ ଗଡ଼ିନୁ। ଏଣୁ ମୋର ସମୁଦାୟ ନିଜ ଜଙ୍ଗଲ, ନିଜ ଜମି ନିଜ ହାତରେ ରଖିବା ପାଇଁ, ନିଜ ଗ୍ରାମରେ ନିଜର ରାଜ ରହିବା ପାଇଁ ମୋର ସମୁଦାୟ ନିଜ ଗ୍ରାମକୁ ପେଶା ଗ୍ରାମ ହିସାବରେ ଡିକ୍ଲାରେସନ୍ କଲେ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଏ ପେଶା କାନୁନକୁ ଜବରଦସ୍ତି ଏବଂ ଲାଗୁ କରାଇବା ପାଇଁ ଆପଣମାନେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପ୍ରଧାନ, ଯିଏକି ବ୍ଲକ ଅଧିକାରୀ ଅଛନ୍ତି, ତାଙ୍କୁ 9437-322-882 ଫୋନ୍ କରି କହନ୍ତୁ ଏବଂ ଏ ଅଞ୍ଚଳରେ ଅତି ଶୀଘ୍ର ସବୁ ଗ୍ରାମରେ ପେଶା କାନୁନ ଯେପରି ଲାଗୁ କରାଯାଉ ତା ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହଟ ପାଇଁ।